ତ hello, welcome to my vlog। ଆଉ ଆମେ ଦେଖିପାରୁଥିବ, ଆମେ ଯାଇଛୁ ଭୀମକୁଣ୍ଡ। ଭୀମକୁଣ୍ଡରେ କିଛି ମଜାମସ୍ତି ହେଲା ଆଉ ଆପଣମାନେ ଦେଖିପାରୁଥିବେ ଭୀମକୁଣ୍ଡ। ତ ଏଇଟା ହେଉଛି, ଆମେ ଟିକେ ଚାଲିଦେଲୁ, ଯେଉଁଥିରେ କି ଭଲ ଭ୍ୟୁ ଆସୁଥିଲା ଆଉ କ୍ୟାମେରା ମଧ୍ୟ ଖରାପ ଥିଲା, ସେଥିପାଇଁ ଭଲ ଆସୁନଥିଲା। ତ କେମିତି କହିବି, କେମିତି ନ କହିବି, ସେଇଟା କିଛି ଜାଣିପାରୁନି। ତ ଆମର କାକା ଧରିଛନ୍ତି, ଆମେ ଚାଲୁଛୁ। ତ ଭିଡ଼ିଓ କରିବାର ଅଛି ତ ତେବେ ଯାଇକି କରିପାରିବା ନା। ତ ଏଇଟା ମୁଁ ଷ୍ଟାଣ୍ଡିଂ ବାଲା ସାଇଡ଼୍ରେ ରଖିକି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ଏହା ହେଉଛି ମେମୋରିକାଲ ଭାବି, ଯେଉଁ ମେମୋରି ଆମେ ଲୋକମାନଙ୍କ ସାଙ୍ଗରେ ସେୟାର କରିପାରିବା ନାହିଁ। ତ ଏହା ହେଉଛି ଖାଲି ନର୍ମାଲି ଭିଡ଼ିଓ, ଯେଉଁଟାକି ଆମେ ବ୍ଲଗ୍ କହିବା ନାହିଁ। ଏଇଟା ହେଉଛି କି କହନ୍ତି ମେମୋରି ଆକାରରେ। ତ କିଛି ମେମୋରିକୁ କ୍ରିଏଟ୍ କରିକି ରଖିକି ପରେ ଯେତେବେଳେ ଦେଖିବା। ଆଉ ସେଇ ପଛପଟେ ଦେଖିପାରୁଥିବ, ବହୁତ ସାରା ଆସିଥିଲେ ଆମର ପର୍ଯ୍ୟଟକ, ଯେଉଁଥିରେ କି ସୌନ୍ଦର୍ଯ୍ୟମୟ ଭୀମକୁଣ୍ଡକୁ ସୌନ୍ଦର୍ଯ୍ୟ କରିଥିଲା। ତ ମୁଁ କିଛି ଭିଡ଼ିଓ ବା ଏଡ଼ିଟିଂ କରିବା ପାଇଁ କ୍ଲିପ୍ ନେଇଗଲି, ଯେଉଁଥିରେ କି ମୋତେ ସୁନ୍ଦର ଭାବରେ ବନେଇବା ପାଇଁ ଇଚ୍ଛା ପ୍ରକାଶ ହେଇଥିଲା, କିନ୍ତୁ ହେଇପାରିନଥିଲା, କାହିଁକିନା ସାଇଡ଼୍ରେ ଥିଲେ ଲୋକମାନେ। ତ ମୁଁ ଟିକେ ଲାଜ ଫାଜ କରୁଥିଲି। ତ ଲାଜ ନକରି ଟିକେ ଭିଡ଼ିଓ ଫିଡ଼ିଓ କରିକି ଆମେ ଆଗେଇଲୁ। ତ ଆମେ ସେଇ ସାଇଡ଼୍ରେ ଦେଖିକି ମୁଁ ବହୁତ ଟାଇମ୍ ଦେଖିଲି, ଲୋକମାନେ ବହୁତ ଆସୁଛନ୍ତି, ଯାଉଛନ୍ତି। ତ ମୁଁ ବି ଚୁପକିରି ବସିକି ମୋ କ୍ୟାମେରାକୁ ଅନେଇ ଅନେଇ ମୁଁ ଭିଡ଼ିଓ ବନାଉଥିଲି। ଭିଡ଼ିଓ ବନେଇବା ପରେ ମୋତେ ବହୁତ ଅକୱାର୍ଡ଼ ଫିଲ୍ ହେଲା। ତ ତାପରେ ଆମେ କେତେ ଆଉ ବନେଇବା? ମୁଁ ବି ବସିକି ଭିଡ଼ିଓ ବନାଉଛି। ତାପରେ ଉଠିକି ଗୋଟେ ସେଇ ସାଇଡ଼୍ରେ ଯେଉଁ ଥିଲା, ତ ଏଇଟା ଦେଖିପାରୁଥିବେ, ବୋରିଂ ଲାଗିବ। କାହିଁକି ନା ଦେଖ ନାହିଁ, ବୋରିଂ ଲାଗିବ। ଏହା ମୁଁ ମେମୋରି ଭାବରେ ରଖିକି ପରେ ଯେତେବେଳେ ଆମେ ଦେଖିବା ତ ବହୁତ ଖୁସି ଲାଗେ। ଆଉ ଯଦି ତୁମକୁ ବି ରିଲେଟେବୁଲ୍ ଲାଗିଛି, ତୁମେ ବି ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ତ ତୁମେ ବି ଭିଡ଼ିଓ ବନେଇ ପାରିବ, ଯେଉଁଥିରେ କି ପରେ ଦେଖିଲେ ମେମୋରି ତୁମର କ୍ରିଏଟ୍ ବା ବହୁତ ଖୁସି ଲାଗିବ। ହେଲା, ତ ମୁଁ କ୍ଲିପ୍ ନେବା ପାଇଁ, ମାନେ ଏଡ଼ିଟିଂ କରିବା ପାଇଁ ଏକା କ୍ଲିପ୍ ନେଉଛି। ତ ମୋତେ ବେଶୀ କିଛି ଆସୁନାହିଁ, କେମିତି ପୋଜ୍ ଦେବି, କେମିତି କିଛି। ତ ଏଇ ଜିନିଷଟାକୁ ଦେଖ। ଆଉ ତ ତାପରେ ଆମେ ଗୋଟେ ସାଇଡ଼୍ରୁ ସେଇ ସାଇଡ଼୍କୁ ଗଲୁ। ସେଇ ସାଇଡ଼୍ରେ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଥିଲା। ତ ମୁଁ ଭିଡ଼ିଓ ଯେମିତି କରିବା ପାଇଁ ଟ୍ରାଏ କରିଥାଏ, ତ ଏଇଭଳିଆ ଜିନିଷ କିଛି ଭ୍ୟୁ ଆସିବାର ଦେଖିବା, ଦେଖେଇ ପାରୁଛି କି ନାହିଁ। ହଁ, ଦେଖିଲା, ଏଇଟା ହେଉଛି ଭ୍ୟୁ, ଯେଉଁଥିରେ କି ବଢ଼ିଆ ବଢ଼ିଆ ଆସିଥିଲା, ଯେଉଁ ପାଣି ଫାଣି ଦେଖାଯାଉଥିଲା। ତ ଭ୍ୟୁକୁ ଏନ୍ଜୟ କରିକି ଆମେ ବି ଆଗେଇ ଗଲୁ ସେଇ ନୂତନ ନୂତନ ଯେଉଁ ସାଇଡ଼୍ ଆଡ଼େ ଅଛି ନାଇଁ ନା, ଛିଡ଼ା ହେବା ପାଇଁ ଗୋଟେ ଛାତ କରାହେଇଛି, ସେଇ ଛାତକୁ ଆମେ ଆଗମନ କଲୁ। ତ ଦେଖିବା, ଆପଣମାନଙ୍କୁ ଦେଖେଇ ପାରୁଛୁ କି ନାହିଁ, ଆମେ ଯାଇପାରୁଛୁ କି ନାହିଁ, ଏଇଭଳିଆ ଜିନିଷ ଆଗକୁ ଘଟିବ। ତ ଏଇ ଥିଲା କିଛି ଛୋଟିଆ 6 ମିନିଟ୍ର ବ୍ଲଗ୍। ଏପର୍ଯ୍ୟନ୍ତ 3 ମିନିଟ୍ ହେଇଛି। କେମିତି କରିବି ଆଉ 3 ମିନିଟ୍? ବେସିକାଲି ଏଇଟା ମୁଁ ଭଏସ୍ ଓଭର୍ କରୁଛି, କାହିଁକିନା ସେଇ ଟାଇମ୍ରେ ଆଉ କହିବାର ଧୈର୍ଯ୍ୟ, ଧୈର୍ଯ୍ୟ ମାନେ କ'ଣ କହିବି, ସେଇ ଟାଇମ୍ରେ ଲୋକମାନେ ଥିଲେ ନା, ତ ଲାଜ ଲାଗୁଥିଲା। ତ ସେଇଥିପାଇଁ ମୁଁ କରୁନଥିଲି। ତ ଏଇ ଦେଖିପାରୁଥିବେ, ତ ଆମେ ସେଇ ସାଇଡ଼୍କୁ ଯିବା ପାଇଁ ଏଇନା ବାହାରି ଗଲୁ। ଆଉ ଏଇଟା ସେଇ ପାହୁଚ, ପାହୁଚରୁ ତଳକୁ ଏଇନା ଯିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ତ ଦେଖୁଛ, ନିଶ ଫିସ କାଟି ଦେଇଛ। ଗୋଟେ ଆଈ ଡେଥ୍ କରିଯାଇଥିଲେ, ସେଥିପାଇଁ ଆମେ ଟିକେ ଏଇସବୁ କାର୍ଯ୍ୟ ସରିଲା ପରେ ଆମେ ବୁଲିବା ପାଇଁ ପଳେଇ ଆସିଥିଲୁ ଭୀମକୁଣ୍ଡ। ଭୀମକୁଣ୍ଡରେ ବହୁତ ସୁନ୍ଦର ଦୃଶ୍ୟ ଆମେ ଅନୁଭବ କରି ଆଗେଇ ଗଲୁ ଆମର ପରମ ପ୍ଲେସ୍, ଯେଉଁଠିକି ସୁନ୍ଦର ଭାବରେ ଲୋକ କଳାର ନୀତି। ମୁଁ କ'ଣ କହୁଛି ନିଜେ ବି ବୁଝିପାରୁନି। ତ ଦେଖ ଆଉ ଏନ୍ଜୟ କର। ଆଉ ବୋରିଂ ଲାଗୁଥିଲେ ଭିଡ଼ିଓକୁ ଦୟାକରି ସ୍କିପ୍ କର ନାହିଁ। ବୋରିଂ, କାହିଁକିନା ମୁଁ ବୋରିଂ ପର୍ସନ୍ ହିଁ, ବୋରିଂ ବୋରିଂ କଥା କହୁଛି। ଆଉ ବୋରିଂ କଥାରୁ ଯେମିତି ନୂତନ ଏଇ ହେଉଛି ଦେଖ। ହଁ, ଆଉ ମୁଁ କହିବାର ଭୁଲ କଲି। ତ ନୂଆ ଭାବରେ ଏଥର କରିଦେଇଛି, ପୁରା ନୂଆ ନୂଆ ସ୍ପେସ୍ ତିଆରି ହେଉଛି, ଏଇ ଦେଖିପାରୁଥିବ। ତ ଆକୁ ଦେଖିବା ପାଇଁ ଟ୍ରାଏ କରିବି, ଯେଉଁଥିରେ କି ନୂଆ ନୂଆ ଯେଉଁ କାମ ଚାଲିଛି। ତ ଆକୁ ଦେଖିବା କ'ଣ ହେଉଛି। ତ ଦେଖ, ଗୀତ ଟିକେ ଲଗେଇ ଦେଉଛି, କାହିଁକିନା ବହୁତ କହିଦେଲି, କଥାରେ ମୋର କିଛି ନାହିଁ। ଗୀତ ଶୁଣିଲେ ଟିକେ ଭଲ ଲାଗିବ। ଭୀମ, ଜୟ ଭୀମ। ଭୀମଦେବ, ଆପଣଙ୍କର ଏତେ ବଡ଼ କାୟ ଦେଖିକି ଆମେ ବି ଡରି ଯାଇଥିଲୁ, କାହିଁକି ନା ଏଇଟା ପ୍ରଥମ ଥର ପାଇଁ ନୁହେଁ, ମୁଁ ଦ୍ୱିତୀୟ ଥର ନାଇଁ, ତୃତୀୟ ଥର ପାଇଁ ଯାଉଛି ବୋଧେ ଭୀମକୁଣ୍ଡ। ଭୀମକୁଣ୍ଡ ସୁନ୍ଦର ଲାଗିଲା, କିନ୍ତୁ ବହୁତ ଖତରନାକ ବାଲା ପ୍ଲେସ୍ ଥିଲା। ନମସ୍କାର। କିଛି